ଏବେ ସମ୍ପୂର୍ଣ୍ଣ ଖବର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅନ୍ତର୍ଗତ ଜାଲକଣା ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା, ଯାହାକି ଯୌତୁକ ଲୋଭି ରାକ୍ଷସମାନେ ହରପ୍ରିୟାକୁ ମାରି ପଙ୍ଖାରେ ଝୁଲେଇ ଦେବା କଥା ହରପ୍ରିୟାର ବାପା ବିଦ୍ୟାଧର ନାୟକ ପ୍ରକାଶ କରିଛନ୍ତି। ଏବଂ ଘଟଣାସ୍ଥଳରେ ମହାକାଳପଡ଼ା ପୁଲିସ୍ ପହଞ୍ଚି ଶାଶୁ ଓ ଶ୍ୱଶୁର ଦେଢ଼ଶୁରକୁ ପୁଲିସ୍ ହେପାଜତକୁ ନେଇଛି। ଏନେଇ ଅଧିକ ତଦନ୍ତ ଜାରି ରଖିଛି। ଆମ ଝିଅ ବିବାହ ହେଲାନି, ଦେଢ଼ ବର୍ଷ ହେଲାନି, ଆଉ ବାରମ୍ବାର ମାନେ ଏମିତି ଟର୍ଚର କରିକିରି ମାରଧର କରିକିରି ଏମିତି ମାନେ କରନ୍ତି। ମୁଁ ତାକୁ ଆସି ବୁଝାମଣା କରିକି ତାକୁ ଝିଅଟି ଦେଇଛୁ ବୁଝାମଣା କରି ତା ତା ମାମା କରେଇ ସେ ଡିମାଣ୍ଡ କରନ୍ତି, ମୁଁ TV ଦିଅ ଓ ସେ ମଟରସାଇକେଲ ଦିଅ। ଏମିତି କହିଲେ ହଉ ଆମେ ଧାନ ଫାନ ଅମଳ ଚାଷୀ ଏମିତି ଲୋକ ଆମେ ଅମଳ କରୁ ଦେବୁ। ଡିମାଣ୍ଡ ଦେଇଛୁ 2 ଚେନ୍, 2 ମୁଦି, ମଙ୍ଗଳସୂତ୍ର, ଗୋଟେ ହାର 1,00,000 ଟଙ୍କା, ଆଉ ଝିଅକୁ ସୁନା କାଚ, ଆଉ ଚେନ, କାନଫୁଲ, ଆଉ ଚୁଡ଼ି, ଆଉ ମାନେ ସବୁ ପ୍ରତ୍ୟେକ ଜିନିଷ ଦିଆହେଇଛି। ଆଉ ଅସୁବିଧା ସେ ମାନସିକ ଯନ୍ତ୍ରଣା ଦିଅନ୍ତି, ବହୁତ ଶାରୀରିକ ବି ଯନ୍ତ୍ରଣା ଦିଅନ୍ତି, ମାରଧର ବି କରନ୍ତି, ମୋତେ ଦିଅନ୍ତି, ତାଙ୍କୁ ବି ଦେଉଥିବେ, ମୁଁ ତାଙ୍କର ଦେଖିନି କାରଣ ମୁଁ ସେଠି ରହେନି। ମୁଁ ମୋ ଜୀବନ ବଞ୍ଚେଇକିରି ମୁଁ ପଳେଇ ଆସିଛି ମୋ ବାପ ଘରକୁ, ମୋତେ ବି ମାରଧର।